Praise Lord, hallelujah. ସୁନ୍ଦର ସମୟ, ସୁନ୍ଦର ସୁଯୋଗ ପ୍ରଭୁ ଦେଇଛନ୍ତି। ତେଣୁକରି ପ୍ରଭୁଙ୍କୁ ବିଶେଷ ଧନ୍ୟବାଦ କରିବା, ପ୍ରାର୍ଥନା କରିବା। ହାଲେଲୁୟା, ପ୍ରେଜ୍ ଲର୍ଡ଼। ଧନ୍ୟବାଦ କରୁଛୁ ପ୍ରଭୁ, ସୁନ୍ଦର ସମୟ ପାଇଁ, ସୁନ୍ଦର ଏଇ ତୁମେ ଦେଇଥିବା ଏଇ ସମୟ ପାଇଁ ପ୍ରଭୁ ଧନ୍ୟବାଦ କରୁଛୁ। ତୁମ ବାକ୍ୟରେ ଧ୍ୟାନ କରିବୁ, ତୁମ ବାକ୍ୟରେ ଚାଲିବୁ, ସେଥିପାଇଁ ସାହାଯ୍ୟ କର। ଉଦ୍ଧାରକୁ ରକ୍ଷା କର। ଛୋଟ ପ୍ରାର୍ଥନା ଯୀଶୁ ନାମରେ ମାଗିଛୁ ପିତା, ଆମେନ୍। ଆସନ୍ତୁ, ବାକ୍ୟ ଧ୍ୟାନ କରିବା ପ୍ରଭୁଙ୍କର, ଯାହାକି ଏଇ ଯେଉଁ ଡିସେମ୍ବର ମାସ ପର୍ଯ୍ୟନ୍ତ ପ୍ରଭୁ ଆମମାନଙ୍କୁ ଆଣିଛନ୍ତି। ତେଣୁକରି ଆମେ ପ୍ରଭୁଙ୍କୁ ବହୁତ ବହୁତ ଧନ୍ୟବାଦ କରିବା। ଆମେ ଜାଣିପାରୁଛୁ, ଏ ମାସ ଯଦି ଆସିଲେ ପର୍ବ କିପରି ପାଳନ କରିବା, ପର୍ବ ପାଳନ କିପରି ହୁଏ, କେମିତି ପର୍ବ ପାଳନ କରିବା। ବସ୍ତ୍ରର ଆବଶ୍ୟକତା ରହିଅଛି, ଖାଇବା ପିଇବାର ଆବଶ୍ୟକତା ରହିଅଛି, ସମସ୍ତ ବିଷୟର ଆବଶ୍ୟକତା ପର୍ବ ପାଳନରେ ରହିଅଛି। ତାହା କିପରି ପ୍ରଭୁ ଯୋଗାନ୍ତି, ଆମେ ଏ ବିଷୟରେ ପଦେ ଆଲୋଚନା କରିବା। ଯାହା ପୁରୁଣା ବିଷୟ ଗୁଡ଼ାକ ଏଇ 1 ତାରିଖ ବିଷୟରେ ଆମେ ଛାଡ଼ି, ଏ ଡିସେମ୍ବର ଯାହାକି ଆମମାନଙ୍କୁ ଆରମ୍ଭ, ଆମେ ଭାବୁଛୁ ଏଇ ଡିସେମ୍ବର ଶେଷ ମାସ ବୋଲି ଆମେ ଭାବୁଛୁ। କିନ୍ତୁ ପ୍ରଭୁଙ୍କର ଆରମ୍ଭ ମାସ, ଯାହା ଆରମ୍ଭରୁ ଆରମ୍ଭ ହେଉଛି ପ୍ରଭୁଙ୍କର ଜନ୍ମ ଦିନଠାରୁ ବୋଲି ଆମେ ବାକ୍ୟ ଦ୍ୱାରା ପ୍ରକାଶ ପାଇପାରୁଛୁ। ତେଣୁକରି ପ୍ରଭୁଙ୍କ ଠାରେ ଆମେ କି ପ୍ରକାର ଭାବରେ ଏ ପର୍ବକୁ ପାଳନ କରିବା, ଏ ଏକ୍ସ କ୍ରିସମାସକୁ କେମିତି ପାଳନ କରିବା। ପରିବାରମାନଙ୍କରେ ଗୋଟେ ଗୋଟେ ଜାଗାରେ, ପରିବାରମାନଙ୍କରେ, ଆମର ହଉ, ଗାଁର ହଉ, ଗୋଟେ ଗୋଟେ ଜାଗାରେ ଅଶାନ୍ତି ଦେଖା ଦେଇପାରେ। କିନ୍ତୁ ପ୍ରଭୁଙ୍କ ନିକଟରେ ଏଇ ପର୍ବ ପାଳନକୁ ଆନନ୍ଦ ଭାବରେ, ଶାନ୍ତି ଭାବରେ ଆମେ ପାଳନ କରିବା ଉଚିତ ବୋଲି ବାକ୍ୟ ଆମକୁ ପ୍ରକାଶ କରୁଛି। ଆମେ ପ୍ରଭୁଙ୍କ ପାଖରେ ଥାଇ ନପାରେ, ସେ ସମୟରେ ଆମକୁ ବସ୍ତ୍ର ଥାଇ ନପାରେ, ସେ ସମୟରେ ଆମମାନଙ୍କୁ ଖାଇବା ପିଇବା ଅଭାବ ହେଇପାରେ, ତଥାପି ଆମମାନଙ୍କର ହୃଦୟ ଘେନି, ଆମମାନଙ୍କର ମନ ଘେନି ପ୍ରଭୁଙ୍କ ପାଖକୁ ନୂଆ ଭାବରେ ତାଙ୍କ ନିକଟକୁ ଯାଇ ଆମେ ତାଙ୍କ ଚରଣ ତଳେ, ପ୍ରଭୁ, ମୋ ପାଇଁ ତୁମେ ଜନ୍ମଗ୍ରହଣ କରିଥିଲ, ବିଶେଷ କରି ମୁଁ ତୁମକୁ ଧନ୍ୟବାଦ କରୁଛି ହେଲେ ଆମେ ଭାବିବା। ଆଉ ଗୋଟିଏ ବିଷୟ ଆମେ ପ୍ରଭୁଙ୍କ ଠାରେ ଜାଣିବା, ଯଦି ଆମମାନଙ୍କ ମଧ୍ୟରେ ଆମେ ଛାଡ଼ିବାକୁ ପଡ଼ିବ ଏ ମାସ ଠାରୁ, ଏ ସମୟ ଠାରୁ ଆମମାନଙ୍କ ମଧ୍ୟରେ ପୁରୁଣା ସ୍ୱଭାବ ଗୁଡ଼ାକ, ଆମମାନଙ୍କ ମଧ୍ୟରେ ପୁରୁଣା ଆଲୋଚନା ଗୁଡ଼ାକ।